ଆସନ୍ତୁ ଜାଣିବା କିଛି ପ୍ରମୁଖ ଖବର ବିଷୟରେ। ଆସନ୍ତା 18 ଓ 19 ତାରିଖରେ ସେକ୍ଟର 8 ଜୁବଲି ପାର୍କରେ ବାର୍ଷିକ ଉଦ୍ୟାନ କୃଷି ପ୍ରଦର୍ଶନୀ ଆୟୋଜିତ ହେବ। 19 ତାରିଖରେ ଜୁବଲି ପାର୍କରେ ପୁରସ୍କାର ବିତରଣ କରାଯିବ। 22,000 କେଜିରୁ ଅଧିକ ଓଜନ ଲଡୁର ପରିକ୍ରମା ଆସନ୍ତା 22 ତାରିଖ ଦିନ ହେବ। ଏନେଇ ଗତ ରବିବାର ଦିନ ସନାତନ ଜାଗରଣ ମଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। 22 ତାରିଖ ଦିନ ଏହି ଲଡୁ ମେଫେୟାର ଭିଲେଜରୁ ବାହାରି ହନୁମାନ ବାଟିକା ଏବଂ ପରେ ସେକ୍ଟର 8 ସ୍ଥିତ ସାଇ ମନ୍ଦିରକୁ ଯିବ। ଲଡୁ ପରିକ୍ରମା ସମୟରେ 15 ଫୁଟର ଶ୍ରୀରାମଙ୍କ ପ୍ରତିମୂର୍ତ୍ତି ରହିବ। ପ୍ରୟାଗରାଜ ମହାକୁମ୍ଭ ମେଳା ପାଇଁ ସେଲ୍ ପ୍ରାୟ 45,000 ଟନ୍ ଇସ୍ପାତ ଯୋଗାଇଛି। 2025 ମହାକୁମ୍ଭ ମେଳା ସଫଳ କରିବାରେ ଇସ୍ପାତ ନିର୍ମାଣ ସାମଗ୍ରୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଗତ ରବିବାର ଝାଡ଼ଖଣ୍ଡ ପୋଲିସ ଓ ସିଆର୍ପିଏଫ୍ ଯବାନଙ୍କୁ ବଡ଼ ସଫଳତା ମିଳିଛି। ସରଣ୍ଡାରୁ 6ଟି ତୀର ଆଇଇଡି ଜବତ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ବ୍ଲକର ରୋurକେଲା ସୀମାନ୍ତରୁ ପ୍ରାୟ 80 କିଲୋମିଟର ଦୂର ସରଣ୍ଡା ଜଙ୍ଗଲରୁ କମ୍ବିଂ ଅପରେସନ ବେଳେ ଆଇଇଡି ତୀର ଜବତ କରାଯାଇଥିଲା। କୋଏଲନଗର ଭେଣ୍ଡିଂ ଜୋନ୍ରେ ଦୋକାନୀଙ୍କୁ ନିସ୍ତୁକ ମାଡ଼। 30ରୁ 40 ଜଣ ଅସାମାଜିକ ଯୁବକ ଦୋକାନୀଙ୍କୁ ମାଡ଼ ମାରିଥିବା ଲିଖିତ ଅଭିଯୋଗ ଝିର୍ପାଣି ଥାନାରେ କରାଯାଇଛି। ଉକ୍ତ ମାର୍କେଟରେ ମଦ୍ୟପ ଓ ଅସାମାଜିକ ବ୍ୟକ୍ତିଙ୍କ ପ୍ରାଦୁର୍ଭାବ ବଢ଼ିବା ନେଇ ଆର୍ଏମ୍ସି ଓ ଏସ୍ପିଙ୍କୁ 2 ମାସ ପୂର୍ବରୁ ଚିଠି ଲେଖାଯାଇଥିଲା। ପ୍ରଶାସନ କିନ୍ତୁ ଅଣଦେଖା କରିଥିବାରୁ ଏଭଳି କାଣ୍ଡ ଘଟିଥିବା ଆଲୋଚନା ହେଉଛି। ଧନ୍ୟବାଦ।